ସାମାନ୍ୟ ଆମର ନିଜସ୍ୱ ଛୋଟାମଣ୍ଡଳରେ ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ କିରଣ ଥିଲା ମାଲୋ ସେ ସୁବର୍ଣ୍ଣୀ ଆଜ୍ଞା ସେଇ କର୍ଣ୍ଣାଟକ ରାଜା ହେଲେ କିଏ ସେ ମହାପ୍ରତାପ ରାକ୍ଷସ ଚଣ୍ଡାସୁର। এইଠି ଆଜ୍ଞା ଚଣ୍ଡାସୁର କ'ଣ କଲେ କହିଲେ ମହାମନ୍ତ୍ରୀ ମହାମନ୍ତ୍ରୀ ମୁଁ ଆଜି ଟିକେ ଦିନ ସ୍ୱର୍ଗ ଦେବତାଙ୍କ ସହିତ କରିବାକୁ ଯୁଦ୍ଧ। ଆପଣ ସ୍ୱର୍ଗପୁର ଯିବେ ଅପେକ୍ଷା କରନ୍ତୁ କାହିଁକି ନା ମାଳଙ୍ଗର ସେଇ ପିତାକୁ ଦେବତା ମାନେ ମାରିଥିବାରୁ ତାଙ୍କର ପ୍ରତିଶୋଧ ନେବା ପାଇଁ ମୁଁ ସ୍ୱର୍ଗପୁର ଯିବି। ଯେତେବେଳେ କହିଦେଇଛନ୍ତି ମହାମନ୍ତ୍ରୀ କହିଲେ ମହାରାଜ ହଁ କ'ଣ ହେଲା ମହାମନ୍ତ୍ରୀ କୁହ ହଁ କ'ଣ ହେଲା ମୁଁ ସ୍ୱର୍ଗପୁର ଯିବି ହଁ ତାହେଲେ ସ୍ୱର୍ଗପୁର ଗଲେ କ'ଣ ମତେ ଦେବତା ମାନେ ନିଶ୍ଚିନ୍ତ ମାରିଦେବେ? ତାହେଲେ ମତେ ଉପାୟ କ'ଣ କୁହ? ହଁ ହଁ ଏଇ ଜଙ୍ଗଲ ମଧ୍ୟରେ ଏଇ ସାମ୍ନାରେ ଅଛି। ଓହୋ ତାହେଲେ ଏଇ ଏକାମ୍ବର କାନନ ଜଙ୍ଗଲ ମଧ୍ୟରେ ମୁଁ ଆଜି ତପସ୍ୟା କଲେ ତା ଦେବଦେବ ମହାଦେବଙ୍କୁ ତାହେଲେ ତାଙ୍କ ଠାରୁ ବର ପାଇଲେ ମୁଁ ସ୍ୱର୍ଗପୁର ଯିବି ନା ଏଇ କଥା ତ। ଏଇଠି ଯେ ରାକ୍ଷସ ଚଣ୍ଡାସୁର କହିଲେ ମହାମନ୍ତ୍ରୀ ତାହେଲେ ଗୋଟେ କାମ କର ଟିକେ ମୋର ରାଣୀ ପଦ୍ମାବତୀকে ଡାକି ଦିଅ। ଆରେ ପଦ୍ମା ପଦ୍ମା ଶୁଣ ହଁ ମୁଁ ଆଜି ଯିବି ଟିକେ ଏକାମ୍ବର କାନନ ଆଜି ଦର୍ଶନ କରିବାକୁ ଶିବଙ୍କୁ। ଶୁଣ ହଁ ଓ ଆରେ ମୁଁ ତ ଯିବି ଜଙ୍ଗଲ ମଧ୍ୟରେ ଶିବଙ୍କୁ ଯୋଉ ତପସ୍ୟା କରିବି ତୁମେ ମୋ ସହିତ କାହିଁକି ଯିବ? ଶୁଣ ତୁମେ ମୋ ସହିତ ଯିବାର ଆବଶ୍ୟକ ନାହିଁ। ତୁମେ ଗୋଟେ କାମ କର ମୋତେ ଟିକେ ବିଦାୟ ଦିଅ ମୁଁ ଆଜି ଯାଉଛି ସ୍ୱର୍ଗ ଯିବି ଏକାମ୍ବର କାନନ ମୁଁ ଫେରିବି ନିଶ୍ଚିତ। ହଁ ଆରେ ଏଇ ସମୟରେ କ'ଣ କଲ ନା ଆଜି ପଦ୍ମା କ'ଣ କଲା ତାର ସ୍ୱାମୀକୁ ବିଦାୟ ଦେଉଛି। ଏଇ ସବୁ କେମିତି ବିଦାୟ ଦେଉଛି? अरे खेना सामने बेदम जाओ तुम्हें खोरा बना खेना सामने बेदम एकाम्बर कानन है शिव को आज तपस्या करी बर पाइला मात्र के सी निश्चित पहुँची। हाँ हाँ यही समय राजा कौन कले राजा चंडासुर बाहर एकाम्बर कानन डाकिले महामंत्री कहला टे रथटा सज करदेल सज अच्छी ताले एकाम्बर कानन जीवा आज ये समय चंडासुर मंत्री
କଣ କଲା ଯେ ଏକାମ୍ବର କାନ୍ଧନ ଗଲେ ଯେଉଁ ଏକାମ୍ବର କାନ୍ଧନ ରାକ୍ଷସ ଚଣ୍ଡାସୁର ଯାଉଛନ୍ତି ତପସ୍ୟା କରିବା ନିବିଡ଼ ଘର ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛନ୍ତି ଆଜ୍ଞା ଜଙ୍ଗଲଟି କେମିତି ହେଇଛି ଏଇଠି ଆପଣଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଲେଖିଲେ ହରେ ପୁଅ ଟିକେ ସେଇ 44 ଆସୁ ଆଉ କପିଠ କେନ୍ଦୁପୁର ନାଙ୍ଗ ହରିତର ହାୟ ହାୟ ଅର୍ଜୁନ ପିଆ ସାର ପୁରାଣ ପାଳ ହାୟ ହାୟ ଆଜ୍ଞା କବି କହିଲେ କପିଠ କେନ୍ଦୁପୁର ନାଙ୍ଗ ହରିତ ଅର୍ଜୁନ ପିଆଶାଳ ପୁରାମୃତ ଯେଉଁ ଜଙ୍ଗଲ ମଧ୍ୟରେ ଆଜ୍ଞା ବୃକ୍ଷ ଗୁଡ଼ିକ ଭତିତ ରହିଛି ସେଇ ଜଙ୍ଗଲ ମଧ୍ୟରେ ଆଜ୍ଞା ରାକ୍ଷସ ଚଣ୍ଡାସୁର ପହଞ୍ଚି ଗଲେ ମାନ ଏଇ ସମୟରେ ଚଣ୍ଡାସୁର ତପସ୍ୟା କଲେ କେମିତି ନାଇଁ କି ଆପଣଙ୍କର ଏଇଠି ଠାକୁର ଅଭିରାମ ପରମହଂସ କହିଲେ ଆରେ ଚଣ୍ଡାସୁର ତପସ୍ୟା କଲା କେମିତି